এটা কি গছটা ଆପଣ ଧରିଛନ୍ତି? এটা ହେଲା ଆମ ଗାଁରେ କୁହନ୍ତି କାଳି ବୋଉ, ହେଲେ ମୁଁ ତ ଠିକ ସେ ଜାଣେନି, ତ ଆମ ଗାଁରେ ସେଇଟା କୁହନ୍ତି ବୋଲି ମୁଁ ଜାଣିଛି। ତ ଏଇଟା ବାଟିକି ୟା ରସଟା ଏଇଟା କୋଉ କାମରେ ଲାଗେ? ମୁଁ କାଛୁ କୁଣ୍ଡିଆଣି ମାନେ କୁର୍ମି, ଏଇଟା ବହୁତ ପିତା, ତେଣୁ ସେଇ ଜିନିଷ ଭଲ। ଏ ଗଛ ତ ଲଙ୍କା ଗଛ ଭଳିଆ ଦେଖାଯାଉଛି। ଲଙ୍କା ନୁହେଁ, ଏଟା କାଳି ବୋଉ, ଆମ ଗାଁରେ କୁହନ୍ତି କାଳି ବୋଉ। ଆଉ ଅଲଗା ଆପଣଙ୍କର କ'ଣ କୁହନ୍ତି ସେଟା ନିଶ୍ଚୟ ଜଣେଇବେ। ଆପଣ ଏଇଟା କ'ଣ ପାଇଁ ଆଣିଛନ୍ତି? ଏଟା କୁଣ୍ଡିଆଣି, କାଛୁ କୁଣ୍ଡିଆଣି ପାଇଁ ଆଣିଛି, ମାନେ ଦେହ ହାତ କୁଣ୍ଡେଇ ହଉଛି ବୋଲି ଏହାକୁ ବାଟିକି ଖାଇଲେ ଭଲ ହବ ବୋଲି ଆଣିଛି। କୁହନ୍ତି ତ ଶୁଣିଛି, ସେଇ ଲାଗି ଆଣିଛି। ଭଲ ହେଲେ ନିଶ୍ଚୟ କହିକି ଜଣେଇବି, ଅନ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଜ୍ଞା। ଏଇଟା